ଲଗାଣ ବର୍ଷାରେ ଭାଙ୍ଗିଗଲା ବାସଗୃହ, ଅଳ୍ପକେ ବର୍ତ୍ତିଲେ ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକ୍ଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କରଙ୍ଗାମୁଣ୍ଡା ଗ୍ରାମର ଦୃଶ୍ୟ। ଲଘୁଚାପ ଜନିତ ଲଗାଣ ଘୋର ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଅଚାନକ ଭାବେ ଘର ଭାଙ୍ଗି ଯାଇଥିବା ଦୃଶ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରକାଶ ପାଉକି ଯେ କରଙ୍ଗାମୁଣ୍ଡା ଗ୍ରାମର ଜଳନ୍ଧର ଗିଭେଲା ପିତା ମହାଦେବ ଗିଭେଲାଙ୍କର ବାସଗୃହ ଗତ ବିଳମ୍ବିତ ରାତ୍ରିରେ କାନ୍ଥ ଭୁଷୁଡ଼ି ଯାଇ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇ ଚାପି ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ଏହି ଘଟଣାକୁ ନେଇ ପରିବାର ଲୋକ ଚିନ୍ତାରେ ପଡ଼ିଛନ୍ତି। ଏହି ଲଗାଣ ବର୍ଷାରେ କିପରି ଘର ନିର୍ମାଣ କରିବ ତାହା ମୁଣ୍ଡରେ ଚଡ଼କ ପଡ଼ିଛି। ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଗୃହ ନିର୍ମାଣ କରିବା ପାଇଁ ଅକ୍ଷମତା ବୋଲି ପ୍ରକାଶ କରିଛନ୍ତି। ଗ୍ରାମବାସୀ କହିଛନ୍ତି ଏହି ଚାରିଜଣ ପରିବାରଙ୍କୁ କେଉଁ ଜାଗାରେ ଥଇଥାନ କରାଯିବ ଦ୍ୱନ୍ଦ୍ୱ ରହିଥିବା ପ୍ରକାଶ କରିଛନ୍ତି। ଏହି ଘଟଣା ବିଷୟକୁ ନେଇ ଗୋଲାମୁଣ୍ଡା ଅଞ୍ଚଳର ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଗୋଲାମୁଣ୍ଡା ଆରଆଇଙ୍କୁ ତୁରନ୍ତ ଯାଇ ତଦନ୍ତ କରିବା ପାଇଁ ଜଣାଇଥିଲେ। ତେଣୁ ଗୋଲାମୁଣ୍ଡା ରାଜସ୍ୱ ନିରୀକ୍ଷକ ଅଧିକାରୀ ଆଶିଷ ନାୟକ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରି ପଲିଥିନ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ନକ୍ଟିକାନି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ମହିରାମ ମାଝି ଏହି ଘଟଣାକୁ ଆସି ଗଣମାଧ୍ୟମ ପାଖରେ ପ୍ରତିକ୍ରିୟା ରଖିଛନ୍ତି। ଜଳନ୍ଧର ଗିଭେଲାଙ୍କୁ ଘରଭଙ୍ଗା ତଥା ଇନ୍ଦିରା ଆବାସ ଯୋଜନାରେ କିପରି ସାମିଲ କରାଯିବ ଏନେଇ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦଙ୍କ ପାଖରେ ଉପସ୍ଥାପନ କରିବି ବୋଲି କହିଛନ୍ତି। ଏବଂ ଏହି ଘଟଣାକୁ ନେଇ ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସ୍ନିଗ୍ଧାରାଣୀ ପ୍ରଧାନ ପାଖରେ ଉପସ୍ଥାପନା କରିବି ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ଆମ ଏକେଏମ୍ ନ୍ୟୁଜ୍ ମାଧ୍ୟମରୁ ଘଟଣାର ସବିଶେଷ ପ୍ରତିକ୍ରିୟା। ଲଗାଣ ବର୍ଷା ହେଲା ରାତ ସାରା ଯେ ଚାହୁଁଛ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।